ଡ୍ରାମା ନାଟକ ବିଜେପିର। ବିଜେପି କର୍ମୀ ହାତରେ ଚାଲିବ କି ମଣ୍ଡି? ଯଦି 2 ଦିନ ଭିତରେ 25 ତାରିଖ ଭିତରେ ଜିଲ୍ଲାର ଧାନ ନ ଉଠିବ, ତାହେଲେ ମୁଁ ରାଜରାସ୍ତାରେ, କଂଗ୍ରେସ ଦଳ ତରଫରୁ ଆମେ ରାଜରାସ୍ତାରେ ବସିବୁ ଏବଂ ରାସ୍ତା ରୋକ କରିବୁ। ଧାନ ଉଠିଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତା ବନ୍ଦ ହବ। ମଣ୍ଡିର ପ୍ରତ୍ୟେକ ମଣ୍ଡିରେ ତାଙ୍କର କର୍ମୀମାନେ ରହିବେ, ତଦାରଖ କରିବେ। ତା ଅର୍ଥ କ'ଣ? ତା ଅର୍ଥ ହେଲା ପ୍ରତ୍ୟେକ ମଣ୍ଡି ରହିବେ, ସେମାନଙ୍କର ତାଙ୍କ କଥାରେ ମଣ୍ଡି ଚାଲିବ। ସରକାର ପାଖରେ ମେସିନ ଦାୟୀ। ପ୍ରତ୍ୟେକ ମଣ୍ଡିକି ଯୋଉ ମେସିନର ଆବଶ୍ୟକ ଅଛି, କ୍ଲିନର ଆଉ ତାଙ୍କର ଇଏ ମେସିନ, ଯୋଉ ଏଫକ୍ୟୁ ମେସିନ, ସେ ଏସପିକି ମେସିନ ନାହିଁ। ଆଙ୍କେ ମ୍ୟାନୁଆଲ କରିବାକୁ ବସୁଛନ୍ତି। ମିଲ୍ ବାଲା କହୁଛନ୍ତି ଆମ ମ୍ୟାନୁଆଲ ହେଲା ଆମେ ରାଜି ନୁହଁ। ଚାଷୀ କହୁଛନ୍ତି ଆମକୁ ମେସିନ ଦିଅ। ଏବଂ କଟନୀ ଛଟନୀ କରିବା ପାଇଁ ଏମାନେ ବାଧ୍ୟ କରୁଛନ୍ତି। କିନ୍ତୁ କଟନୀ ଛଟନୀ ହବାର ଚାଷୀ ମାନୁନାହାନ୍ତି। ଧାନ ଉଠୁନି। ଗଲା 11 ତାରିଖ ଦିନଠୁ ମଣ୍ଡି ଆରମ୍ଭ ହେଇଛି, ଟୋକନ ଆସିଛି। ଟୋକନର ପରିସୀମା ହେଲା ଗୋଟେ ମାସ। ବର୍ତ୍ତମାନ 11 ତାରିଖ, 11କୁ ଆଜି 22 ହେଇଗଲା। ଗୋଟେ ଇଞ୍ଚ, ଗୋଟେ କେଜି ଉଠିନି, ଗୋଟେ ମୁଠା ବି ଉଠିନି। 11 ଦିନରେ 11 ମୁଠା ଧାନ ମଣ୍ଡିରୁ ଉଠିନି। ଏ ପରିସ୍ଥିତିରେ ଆଜି ଚାରିଆଡେ ଆନ୍ଦୋଳନ, ଚାଷୀ ତ୍ରାହି ତ୍ରାହି ଡାକୁଛନ୍ତି। ବର୍ଷାରେ ଧାନ ତିନ୍ତିଗଲା, ଫେର ଚାଷୀ ଶୁଖେଇକିରି ଆଉ ଥରେ ଉଡେଇକିରି ପାଚୁଡିକିରି ଯୋଗାଡ଼ କରିଛନ୍ତି। ସମ୍ପୂର୍ଣ୍ଣ ଏଫକ୍ୟୁ ଧାନ କୋରାପୁଟ ଜିଲ୍ଲାରେ ଭର୍ତ୍ତି। ସେ ହିସାବରେ ରାଜ୍ୟ ସରକାର କେମିତି, ମାନ୍ୟବର ମନ୍ତ୍ରୀ ଏଇଠି ବିଭିନ୍ନ ଜାଗା ବୁଲିକିରି କହିଛନ୍ତି ଯେ ଆମେ ଏଫକ୍ୟୁ ଧାନ ନିଶ୍ଚିତ ଭାବରେ ନେବୁ। ବର୍ତ୍ତମାନ ଉଠୁନି। ଯଦି 2 ଦିନ ଭିତରେ 25 ତାରିଖ ଭିତରେ ଜିଲ୍ଲାର ଧାନ ନ ଉଠିବ, ତାହେଲେ ମୁଁ ରାଜରାସ୍ତାରେ, କଂଗ୍ରେସ ଦଳ ତରଫରୁ ଆମେ ରାଜରାସ୍ତାରେ ବସିବୁ ଏବଂ ରାସ୍ତା ରୋକ କରିବୁ। ଧାନ ଉଠିଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତା ବନ୍ଦ ହବ। 26 ତାରିଖ ବନ୍ଦ ହବ। ସବୁ ଜାଗାରେ ମୁଁ କାଲି ଯାଇଥିଲି, ସବୁ ଜାଗାରେ ତାଙ୍କ ଡିକ୍ଲେୟାର ହେଉଛି। ସବୁ ଜାଗାରେ ମଣ୍ଡିର ପ୍ରତ୍ୟେକ ମଣ୍ଡିରେ ତାଙ୍କର କର୍ମୀମାନେ ରହିବେ, ତଦାରଖ କରିବେ। ତା ଅର୍ଥ କ'ଣ? ତା ଅର୍ଥ ହେଲା ପ୍ରତ୍ୟେକ ମଣ୍ଡି ରହିବେ, ସେମାନଙ୍କର ତାଙ୍କ କଥାରେ ମଣ୍ଡି ଚାଲିବ। ସରକାର କାର? ସରକାର ଜନସାଧାରଣଙ୍କର, ଚାଷୀମାନଙ୍କର। ବିଜେପି କର୍ମୀ ହାତରେ ଚାଲିବ କି ମଣ୍ଡି? ଇଏ ହଉଛି ପ୍ରଶ୍ନ। ଇଏ ଲୋକଙ୍କ ପାଖରେ ପ୍ରଶ୍ନବାଚୀ ଉଠୁଛି। ଆଗରୁ କେବେ ସେମିତି ନଥିଲା। ମୁଁ ତ 10 5 ଥର ବିଧାୟକ। ମୁଁ କୋଉଠି ହେଲେ କର୍ମୀ ସମ୍ମିଳନୀରେ, ଇଏ କୋଉ ମଣ୍ଡିରେ ବି ମୋ ଲୋକକୁ ମୁଁ ଜଗିବା ପାଇଁ କହିନଥିଲି। ଆଉ ଗୋଟେ କଥା ସାର୍। ମୁଖ୍ୟମନ୍ତ୍ରୀ, ମୁଁ ଉଭୟ ଏ କଟନୀ ଛଟନୀ କି ବିରୋଧ କରିକିରି ଆମେ ତୁମ୍ବି ତୋଫାନ କରୁଥିଲୁ ବିଧାନସଭାରେ। ସୌଭାଗ୍ୟ, ମାନ୍ୟବର ତତ୍କାଳୀନ ବିରୋଧୀ ଦଳର ଚିଫ ହୁଇପ୍, ମୁଁ କଂଗ୍ରେସ ଦଳର ଚିଫ ହୁଇପ୍, ଆମେ ଲଢେଇ କରୁଥିଲୁ। ଆଜି ସେ ମୁଖ୍ୟମନ୍ତ୍ରୀ, ମୁଁ ଆଜି ବିଧାୟକ ହେଇକିରି ଅଛି। ଏଇଟା ସ୍ପଷ୍ଟ ଯେ ତୁରନ୍ତ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ ଆସନ୍ତା 25 ତାରିଖ ଭିତରେ ଧାନ ଉଠେଇବା ପାଇଁ, ନହେଲେ ଆନ୍ଦୋଳନ ରାଜରାସ୍ତାରେ ହବ। ଏଇଟା ମଣ୍ଡି ଫେଲ ହେଇଛି ସମ୍ପୂର୍ଣ୍ଣ ଭାବରେ। କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲା, ଓଡ଼ିଶା ସାରା ତ ଫେଲ। ଆଉ କୋରାପୁଟ ଜିଲ୍ଲା କଣ? କୋରାପୁଟ ଜିଲ୍ଲାରେ ଫେଲ, ଓଡ଼ିଶା ସାରା ଫେଲ। ଏମାନେ ଖାଲି ଡ୍ରାମା ନାଟକ। କାହାର?